वेलकम टू माय चैनल लुमिनस इंस्टीट्यूट चतुर्थ अध्याय तंतुर वस्त्र विषय रे आज आम आलोचना करिबा। अभ्यास क केउंटी ठीक रेशम कीट एक ऑप्शन क लार्भा ख शुक कीट ग लार्भा और शुक कीट घ लार्भा नुहे किंबा शुक कीट नुहे। उत्तर ग लार्भा और शुक कीट। 2 केउंटीरू पशम मिली नथाए। 1 चमरी गाई 2 ओटो 3 छेली 4 लोमस कुकुर। ऑप्शन 4 लोमस कुकुर। 3 शून्य स्थान पूरण कर। क उल पोशाक डेश तंतुरू प्रस्तुत हुए। उत्तर पशम तंतु। ख सबुठारू उन्नत मानर पशम डेश जातिर मेंढा लोमरू मिले। उत्तर लोही। ग कटा जाइथिबा लोमकु परिष्कार करिबा द्वारा एथिरे लागिथिबा धूली मଳି ओ डेश पदार्थ बाहरी जाए। उत्तर तेलिया पदार्थ। घ रेशम कीटर डेश वायु संस्पर्शरे आसिले यह रेशम सूतारे परिणत हुए। उत्तर पुष्टिसार युक्त तंतु। मठा लुगा को डेश प्रकार रेशमरू प्रस्तुत करा जाए। उत्तर टसर। क स्तंभ सह ख स्तंभ मिलाओ। क ख तूतपत्र शुक कीट इरी चमरी गाई रेशम कीटर खाद्य। रेशम कीट इरी होची एंडी चमरी गाई तिब्बत और लद्दाख अंचल। मेंढा लोमरू पशम प्रस्तुति निम्नलिखित सोपान गुड़ी को क्रम रे सजाओ। क अति छोट लोम गुड़ी को अलग करवा। ख लोम गुड़ी को परिष्कार करवा। ग लुगा बुणिबा। घ सूता काटिबा। वर्धित लोम को काटिबा। च तंतुरे रंग देबा। सजाइले वर्धित लोम को काटिबा। ख लोम को परिष्कार करिबा। अति छोट लोम गुड़ी को अलग करवा। तंतुरे रंग देबा। सूता काटिबा। लुगा बुणिबा। वर्धित लोम को काटिबा। ख लोम को परिष्कार करिबा। क अति छोट लोम गुड़ी को अलग करवा। च तंतुरे रंग देबा। घ सूता काटिबा। ग लुगा बुणिबा। 6 बाम पार्श्व शब्द द्वयर संपर्क को लक्ष्य करी दक्षिण पार्श्व उपयुक्त शब्द लिखिबा। मेंढालोम पशम। कोसा रेशम। ख टसर मठा। तूत पाट। ग मेंढा घास पत्र। रेशम तूत पत्र। 7 क अंडा। ख प्यूपा। ग लार्भा रेशम कीट। सजाई लिखिले हम क अंडा ग लार्भा प्यूपा रेशम कीट। 7 टिप्पणी लेख। क कोसा रेशम कीट खूब कम समय मध्य निज चारिपटे एक आवरण प्रस्तुत करे ओ प्यूपारे परिणत हुए। एही तंतुर आवरण को कोसा कुहाଯାए। ख मेंढार खाद्य। मेंढा माने तृणभोजी अटंती। सेमाने घास पत्र खाइबाकू भल पाती। यह व्यतीत विभिन्न शस्य डाली चोकड़ ज ओ पीडिया सह किछि लूण मिसाई एमानंकु खाइबाकू दिया जाए। ग रेशम चाष। रेशम तंतु पाइबा पई रेशम कीट पालन को रेशम चाष कुहाଯାଏ। घ
ମନୋନୀତ ପ୍ରଜନନ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। କେଉଁଟି ଠିକ୍ ଭୁଲ ଚିହ୍ନାଅ। କ ମେଣ୍ଢା ମୋଟା ଲୋମରୁ ପଶମ ତନ୍ତୁ ମିଳେ ଠିକ୍। ଖ ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର ଦାନା ନଡ଼ା ଖାଇବାକୁ ଦିଆଯାଏ ଠିକ୍। ଗ ଛୋଟ ପଶମ ତନ୍ତୁକୁ ଚଦର ବୁଣିବା ପାଇଁ ବ୍ୟବହାର କରାଯାଏ ଭୁଲ। ଘ ରେଶମ କୀଟ ତୁତପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ ଠିକ୍। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ ଠିକ୍। 10 କାରଣ ଦର୍ଶାଅ। ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାରଣ ମେଣ୍ଢା ଶରୀରରେ ଥିବା ଲୋମ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରେ। ଲଦାଖ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଥିବା ମେଣ୍ଢା ଶରୀରରୁ ଲୋମ କାଟିଦେବା ଦ୍ୱାରା ସେମାନେ ଶୀତଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଶୀତଦିନେ ମେଣ୍ଢା ଶରୀରରୁ ଲୋମ କଟାଯାଏ ନାହିଁ। ଖ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ କାରଣ ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଲ୍ୟ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହିତ କରାଯାଇପାରିବ। ଗ ରେଶମ ଉତ୍ପାଦନ ସମୟରେ କୋଷରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାରଣ ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ଘ ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ମେଣ୍ଢା ଶରୀରରୁ ଲୋମ କାଟିବା ବେଳେ ବଡ଼ ଲୋମ ସହିତ ଅତି ଛୋଟ ଲୋମ ମଧ୍ୟ ବାହାରିଯାଏ ଯାହାଫଳରେ ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। 11 ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନକୁ କ୍ରମରେ ବର୍ଣ୍ଣନା କର। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି। ମେଣ୍ଢାର ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ ଓ ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଏ। ପ୍ରଥମ ସୋପାନ। ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନ। ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା କାର୍ଯ୍ୟ ଏବେ ମେସିନ୍ ଦ୍ୱାରା କରାଯାଉଛି। ତୃତୀୟ ସୋପାନ। ଏହାପରେ ଲୋମକୁ ପରିଷ୍କାର କରାଯାଇ ବିଭିନ୍ନ ପ୍ରକାରର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ। ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧିଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମ ଗୁଡ଼ିକୁ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନ। ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ପ୍ଲେଟ୍ର ବୁଣା ପାଇଁ
ଓ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଗୋଟିଏ ମାଇ ରେଶମ କୀଟ ଏକାଥରେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ଆର୍ଦ୍ରତା, ତାପମାତ୍ରା, ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୁକ କୀଟ କିମ୍ବା ରେଶମ କୀଟ ବୋଲି କହୁ। ଏହା ଦିନ ରାତି କଅଁଳ ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। 25 ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣେ ଶେଷରେ ରେଶମ ପୋକରେ ପରିଣତ ହୁଏ। 14. ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ରେଶମ ଚାଷକୁ ଲୋକେ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଲ୍ୟ ଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହିତ କରାଯାଇପାରିବ। 15. ତୁମର 3 ପ୍ରକାର ପୋଷାକ ଅଛି, ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ କାରଣ ସହ ଉତ୍ତର ଦିଅ। ଉତ୍ତର: ସୂତା ପୋଷାକ ଖରାଦିନେ ପିନ୍ଧିବା ଉଚିତ, କାରଣ ସୂତା ପୋଷାକ ପିନ୍ଧିବା ଦ୍ୱାରା ଝାଳ ଏହି ପୋଷାକରେ ଶୁଖିଯାଏ ଓ ଶରୀର ଥଣ୍ଡା ରହେ। ଶୀତଦିନେ ପଶମ ପୋଷାକ ପିନ୍ଧିବା ଦ୍ୱାରା ଶରୀରକୁ ଶୀତ ଲାଗି ନଥାଏ, କାରଣ ପଶମ ପୋଷାକ ଅଧିକ ମୋଟା ହୋଇଥାଏ। ବର୍ଷା ଦିନେ ରେଶମ ପୋଷାକ ପିନ୍ଧିବା ଦ୍ୱାରା ରେଶମ ପୋଷାକରେ ବର୍ଷା ଶୀଘ୍ର